ଭିସୁଟରେ କିଟ୍ ଖରାପ ଯୋଗୁଁ ଆସିଥିଲା ଭୁଲ ରିପୋର୍ଟ, ଆଣ୍ଟିଜେନ୍ରେ ପଜିଟିଭ, ଆର୍ଟିପିସିଆର୍ରେ ନେଗେଟିଭ। ସ୍ୱାସ୍ଥ୍ୟ ସଚିବ ରଖିଲେ ସ୍ପଷ୍ଟୀକରଣ, ଏକାଥରେ 25 ଛାତ୍ରଙ୍କ ଭୁଲ ରିପୋର୍ଟକୁ ନେଇ ପ୍ରଶ୍ନ। କେବେ ଦୂର ହେବ ଚାଷୀଙ୍କ କଷଣ? ମଣ୍ଡିରୁ ଧାନ ଉଠାଇବା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଅନ୍ନଦାତା, ଟୋକନ ରିଜେନେରେଟ୍ ପାଇଁ ଆସିକା ଭଞ୍ଜନଙ୍କ ରାସ୍ତାରୋକ କଲେ ଚାଷୀ। କୋରାପୁଟ ସୁଙ୍କେଇ ଆଉଟପୋଷ୍ଟ ନିକଟରୁ ଜବତ ହେଲା 7,90,00,000 ଟଙ୍କାର ଜାଲ ନୋଟ। ଛତିଶଗଡ଼ରୁ ବିଶାଖାପାଟଣା କରାଯାଉଥିଲା ଚାଲାଣ, ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ପୁଲିସ। ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଦମ୍ପତି, ମାଲକାନଗିରି ବିବିଗୁଡ଼ା ସାହିରେ ଚୋରିର ନୂଆ ତରିକା। ନଗଦ 2,00,000 ଟଙ୍କା ସହ 23,00,000 ଟଙ୍କାରୁ ଉର୍ଦ୍ଧ ସୁନା ଲୁଟ୍, ମାଲକାନଗିରି ପୋଲିସର ତଦନ୍ତ ଆରମ୍ଭ। ରାଜ୍ୟରେ ଚାଲିଛି ତୃତୀୟ ପର୍ଯ୍ୟାୟ ଟିକାକରଣ, ଆଜିଠୁ ଭୁବନେଶ୍ୱର 15 ଘରୋଇ ହସ୍ପିଟାଲରେ ଟିକା ଦେବା ପ୍ରକ୍ରିୟା ଆରମ୍ଭ। ବରିଷ୍ଠ ନାଗରିକ ଓ ବହୁବିଧ ରୋଗ ଥିବା ବ୍ୟକ୍ତିଙ୍କୁ ଦିଆଯାଉଛି ଭ୍ୟାକ୍ସିନ। ସମ୍ବଲପୁର ସାହସପୁରରେ ଗଣଦୁଷ୍କର୍ମ ଘଟଣା, ମୁହଁ ଖୋଲିବାରୁ ପୀଡ଼ିତାଙ୍କୁ ହତ୍ୟା ଉଦ୍ୟମ ଅଭିଯୋଗ, ଶୌଚ ପାଇଁ ଯାଇଥିବା ବେଳେ ବିଦ୍ୟୁତ ତାରରେ ତଣ୍ଟି ଚିପିଦେବାକୁ ଅଭିଯୁକ୍ତଙ୍କ ପ୍ରୟାସ। ଦୁର୍ବ୍ୟବହାର ପଡ଼ିଲା ମହଙ୍ଗା, ବନ୍ଧା ହେଲେ ବାବା କମଳ ଲୋଚନ ମଲ୍ଲିକ, ନୀଳଗିରି ତହସିଲଦାର ଓ କିରାଣୀଙ୍କୁ ଗାଳିଗୁଲଜ କରିଥିବା ହୋଇଥିଲା ଅଭିଯୋଗ। ବିଛାଖଣ୍ଡି ଖଣି ଲୁଟ୍ ପ୍ରସଙ୍ଗ, ସଂସ୍କୃତି ନିର୍ଦ୍ଦେଶକ ରଞ୍ଜନ ଦାସଙ୍କ ସମେତ 4 ଜଣଙ୍କୁ ଲୋକାୟୁକ୍ତଙ୍କ ନୋଟିସ, 6 ସପ୍ତାହ ମଧ୍ୟରେ ଜବାବ ରଖିବାକୁ ନିର୍ଦ୍ଦେଶ। ଏବଂ 24 ଘଣ୍ଟା ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଦିନରେ 5 ଡିଗ୍ରୀ ଅଧିକ ବଢ଼ିବ ପାରଦ, ଆଜି ବି ସବୁଠୁ ତତଲା ଅନୁଗୁଳ, 35 ଡିଗ୍ରୀ ଉପରେ 16 ସହର।